ପ୍ରିୟା ଛତ୍ରିଆ ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି। ମୋର ଗୋଟେ ଇଚ୍ଛା ଅଛି କି ମୁଁ ଗୋଟେ ଜୁଡ଼ୋ କୋଚ୍ ହେବା ପାଇଁ ଚାହୁଁଛି। ଆଉ ଆମର ଯେତେ ଯେଉଁ ମାନେ ଅଛନ୍ତି ଶିଖିନାହାନ୍ତି କିଛି ସେଲ୍ଫ ଡିଫେନ୍ସ ପାଇଁ କୌଣସି ମାନେ ଜାଣିନାହାନ୍ତି, ମାନେ ନିଜକୁ ଆତ୍ମରକ୍ଷା କେମିତି କରିବା, ତ ତାଙ୍କୁ ମୁଁ ଶିକ୍ଷା ଦେବା ପାଇଁ ଚାହୁଁଛି। ବେଶୀକି ମାନେ ଝିଅମାନଙ୍କୁ ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ଖେଳଟା। ପାଠ ତ ପଢ଼ୁଛନ୍ତି, ଘରେ ସମସ୍ତେ ପଢ଼ୁଛନ୍ତି, ଯିଏ ବି ସୁଯୋଗ ପାଉଛି ଖାଲି ପାଠ ପଢ଼ିକି କେହି ବଡ଼ ହେଇଯାଉନାହାନ୍ତି, ଖାଲି ତା ସହିତ ଅନ୍ୟ କିଛି ଏକ୍ସଟ୍ରା କରିକି ତା ଦ୍ୱାରା ହିଁ ଟିକେ ଆଗକୁ ଟିକେ ଆମକୁ ଚିହ୍ନିବେ। ଯେଉଁମାନଙ୍କର ପାଠ ଯାହାର ଭଲ ହେଉନି ସେ ଖେଳିକି ତା'ର ବହୁତ ପାୱାର ଅଛି, ମାଇଣ୍ଡ ତା'ର ଅଛି, ତ ସେ ଖେଳରେ ବି ନିଜକୁ ବହୁତ ଡେଭଲପ୍ କରିପାରିବ। ଯଦି ସେ ଦୁର୍ବଳ ଅଛି ଟିକେ ୱିକ୍ ପିଲା, ସେ ନିଜକୁ ସିଲେଇରେ କି କୌଣସି ଭୋକେସନାଲ୍ ଟ୍ରେନିଂ ଫିନାଇଲ୍ ବନେଇବାରେ ବି ସେ ନିଜକୁ ଆଗକୁ ନେଇପାରିବ। ତ ନିଜର ଏହି କି ସେ ପଢ଼ିକି କୌଣସି ମାନେ ବିଦ୍ୟାର୍ଥୀ ତାଙ୍କ ଜୀବନ ଅନ୍ଧାର ହେଇଯିବନି, ସେ କେଉଁଥିରେ ବି ସେ ଆଗକୁ ନିଜକୁ ନେଇପାରିବ। ଯେତେବେଳେ ଗାଁରେ ଥିଲି କିଛି ଲାଇନ୍ ନଥିଲା, ସ୍କୁଲ ଘର ବି ଠିକ୍ସେ ନଥିଲା, ଆମକୁ ସ୍କୁଲ ଯିବା ପାଇଁ ବହୁତ ଦୂରକୁ ଯିବା ପାଇଁ ପଡ଼ୁଥିଲା, ତ ଏ ବର୍ଷା ହେଲେ ଆମେ ଯାଇପାରୁନୁ, ବହୁତ ଅସୁବିଧା ଦୂରକୁ ଯିବା ପାଇଁ ପଡ଼େ। ଯେତେବେଳେ ଘରେ ଥିଲୁ ଖାଇବା ପିଇବା ଅସୁବିଧା ହେଉଥିଲା, ବିଭିନ୍ନ ପ୍ରକାର ଅସୁବିଧା ଦେଇକି ମୁଁ ଏଠି ଆସିଛି। ଏଠି ଆସିଲା ପରେ ବହୁତ ଖୁସି ଲାଗୁଛି ମୋତେ, ଆଉ ବହିପତ୍ର ବି ଏଠି କୌଣସି ଜିନିଷ ଅଭାବ ନାହିଁ। ଯେତେବେଳେ ଚତୁର୍ଥ କ୍ଲାସ୍ ହେଲା, ସାଙ୍ଗମାନେ ସେତେବେଳେ ଖେଳିବା ପାଇଁ ଯାଉଥିଲେ, ତ ମୁଁ ପଚାରିଲି ତମେମାନେ ସବୁ କୁଆଡ଼େ ଯାଉଛ ସକାଳେ ସନ୍ଧ୍ୟା, ମୋତେ ବି ନେଇକି ଯାଅ। ତ ଯାଇକି ମୁଁ ସାର୍ଙ୍କୁ ଦେଖା କଲି, ସାର୍ ମୁଁ ଜୁଡ଼ୋ ଖେଳିବା ପାଇଁ ଚାହୁଁଛି। ଧୀରେ ଧୀରେ ମାନେ ଇଏ ପ୍ରାକ୍ଟିସ୍ କରିକି ସବୁକିଛି ଶିଖିଲି, ଆମ ସାର୍ କୋଚିଂ ଦେଲେ, ସାଙ୍ଗମାନଙ୍କ ସହିତ ମିଶିକି ପ୍ରାକ୍ଟିସ୍ କଲି। 2013-14 ମୁଁ ଫାର୍ଷ୍ଟ ଷ୍ଟେଟ୍ ଜୁନିୟର ଷ୍ଟେଟ୍ ଖେଳିବା ପାଇଁ ଗଲି, ସେଇଠାରେ ମୁଁ ସିଲଭର ମେଡ଼ାଲ୍ ଜିତିଥିଲି। 2014-15 ଆମେ ଗଞ୍ଜାମ ଖେଳିବା ପାଇଁ ଗଲୁ, ସେଇଠାରେ ଗୋଟେ ସିଲଭର ମେଡ଼ାଲ୍ ଆଉ ଗୋଟେ ଗୋଲ୍ଡ ମେଡ଼ାଲ୍ ଜିତିଥିଲି। ଆଉ ଗୋଟେ ଷ୍ଟେଟ୍ ମିଟ୍ ହେଲା 2016-17 ହେଲା, ଆମର କିଟ୍ରେ ହେଲା, ତ ସେଇଠାରେ ବି ମୁଁ ଗୋଲ୍ଡ ମେଡ଼ାଲ୍ ଜିତିଲି। ସବୁ ଜିନିଷ ଆମକୁ ମାନେ ଟ୍ରେ ବେଡ଼ସିଟ୍ରୁ ଆରମ୍ଭ କରି ସବୁ ଜିନିଷ ଯୋଗାଇ ଦିଆହେଉଛି, ସେଥିପାଇଁ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେ ଏଠି ଆମକୁ ଆଣିକି ଏତେ ମାତ୍ର ପିଲାଙ୍କୁ ଏଠି ମୋ ପରି ବହୁତ ଗରିବ ପିଲାମାନଙ୍କୁ ଏଠି ଆଣିକି ପାଠ ପଢ଼ାଉଛନ୍ତି, ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।